स्वागतम स्वागतम। अरे चंकोर माटी स्वागत करे प्रभात योपा स्वागतम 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 प्रभात योपा स्वागतम स्वागतम स्वागतम। अरे उपमुख्यमंत्री को प्रभात विभाई विभाई अरे इना इना छोटा नहीं ना भाई मोबाइल टिक साइड ही जान साइड एक दिन साइड एक दिन साइड एक दिन साइड एक दिन हो हो भाई मोबाइल पछकु भाई मोबाइल पछकु सर साइड ही जान सर मोबाइल पछकु साइड नहीं आपण खाड़े उठा नहीं साइड साइड दो साइड दो जी हाँ
ଯିବେ ବାପା। କଥା ହେଇଛି ସେଟା 10 ମିନିଟ୍ ଅଛି। ଭାଇ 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 बैक साइड हाँ बैक बैक साइड अशोक लाइट शंखमध्य शतदल कमले रत्न सिंहासनस्थो सर्वालंकारयुक्तं नवघनरुचिरं स्याद्रतं जाग्रजेन भद्राया वामभागे रथचरणयुतं ब्रह्मरुद्रैकवन्द्यं देवानां सारयुक्तं सकलगुणयुक्तं ब्रह्मदारु नमाम्यहम्। भाई मैं टिकट लाइव चलती है बैक ले चल लो पाद कुंड माँ को देखे भेड़ाटा बुलियो ना अकेले मो झटी पाखन आसन ये
ବେଡ଼ାଟା କମ୍ପ୍ଲିଟ୍ କରି ଯିବେ ନାଇଁ ଭାଇ ପଛକୁ ଆସ ଭାଇ ପଛକୁ ଆସ ଭାଇ କ୍ୟାମେରା ପଛ କାମ ପୁରା ଷ୍ଟପ୍ ଥିଲା ସେମିତି କିଛି ହେଉନଥିଲା ଆଉ ଏବେ ଟିକେ ଚାଲିଛି ବହୁତ ଥର ଗିଭାନ୍ସ କଲା ପରେ ସମ୍ପଦ ଭାଇ କଥା ହେଉଥିଲେ କ'ଣ କଥା ହେଇଛି ଏଇ ଯେଉଁ ଡେଭଲପମେଣ୍ଟ କାମ ବାବଦରେ ଦୁଇ ଜଣ ଯାଉନି ଜଣେ ଛଡ଼ା ଆଉ ସେ ଯେତେ ଆଗରୁ ତ କିଛି ନଥିଲା ଏଇ 2-3 ମାସ ହେଲା ଯାହା ଯେମିତି କରିଛନ୍ତି OBCC साइड भाई मोबाइल टी पछ भाई आज्ञा टिके छाड़ा टिके प्रसाद बंद भाई टिके भाग्य कम ना आने पगटा आने इटा दे आज्ञा भाई आसन प्रशांत भाई फाँका कर भाई प्रशांत बाबू फाँका कर चेयरटा देव लखेन्द्र बाबू चेयरटा दियो भाई पाइबे से सर भाई नहीं दो आरे अच्छी आगे बेटा नहीं दो आगे देखिए नहीं जो भी कवर मांगी लेकिन এটা বড়টা পাই দিও তো বিনা টাইপ দিও संख्या भी तक ना करो छोटे चेयर
ବାଣ୍ଟି ଦିଅନ୍ତି ସମସ୍ତ ବାଣ୍ଟି ଅକ୍ଟୋବର ମାସରେ ସାରା ବିକାଶ କରିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସାରା ପହଞ୍ଚିଥିଲେ ଆମ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସାରା ପୀଠର ସବୁ ବ୍ୟବହୃତ ବିକାଶ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ସାରା ପୀଠକୁ ଆମେ ବିକାଶ କରୁ, ଆପଣମାନେ ସହଯୋଗ କର, ଆମେ ପୂର୍ଣ୍ଣ ସହଯୋଗ କରୁ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଥିଲୁ। ଏବଂ 2011 ମାସରେ ତତ୍କାଳୀନ ଜିଲ୍ଲାପାଳ ଶାରଳା ମନ୍ଦିରର ପ୍ରେସିଡେଣ୍ଟ ହେଇଥିବାରୁ ତତ୍କାଳୀନ ଜିଲ୍ଲାପାଳ ହେଇଛି ସେ ଗୋଟେ ବିକାଶର ପ୍ରୋଜେକ୍ଟ ତିଆରି କରିଦେଲେ, ଯାହା ଉପରେ 42 କୋଟି ଟଙ୍କା ଶାରଳା ପୀଠକୁ ଅନୁଦାନ ଦେଇଥିଲେ। 18 ମାସ ଭିତରେ ସେ ଯେଉଁ ପ୍ଲାନ୍ ଏଷ୍ଟିମେଟ୍ କରିଥିଲେ ତାହା ପଣ୍ଡା ପୂଜକଙ୍କୁ ଦେଖେଇଲେ ନାହିଁ ବା ପବ୍ଲିକ ଦେଖେଇଲେନି। ଗୋଟେ ନିମ୍ନମାନର ପ୍ଲାନ୍ କରିଥିଲି ଟେଣ୍ଡର କଲେ 2022 ଅକ୍ଟୋବର ମାସରେ 42 କୋଟି ଟଙ୍କା। 18 ମାସ ସେ ଆମକୁ ଖବର ଦେଲେ ଯେ ଆପଣଙ୍କର ଯେତିକି ବିକାଶ କାର୍ଯ୍ୟକ୍ରମ 18 ମାସରେ ସରିବ ସେ ପ୍ରତିଶ୍ରୁତି ମଧ୍ୟ କହିଥିଲେ। କିନ୍ତୁ ବିକାଶ ଯାହା ଆଜିକି 3 ବର୍ଷ ହେଲାଣି ସେ ଚତୁର୍ଦିଗ ଭାଙ୍ଗି ଦେଇଛନ୍ତି। 42 କୋଟି ଚାରଣା ଅନୁସାରେ କାମ କରିନାହାନ୍ତି ସେ କମ୍ପାନୀ ଯୋଉଟା ମ୍ୟାଡ଼ାମ୍ 2022 ମସିହା ଜୁନ୍ 2 ତାରିଖ ଦିନ ରାଜ୍ୟ ସରକାର ଘୋଷଣା କଲେ 42 କୋଟି ଟଙ୍କା ବିନିମୟରେ ଶାରଳା ମନ୍ଦିର ରୂପାନ୍ତରୀକରଣ କାମ 18 ମାସ ଭିତରେ ସମ୍ପୂର୍ଣ୍ଣ ହେବ। ସେହି ବର୍ଷ ଡିସେମ୍ବର ମାସରୁ କାର୍ଯ୍ୟ ଆରମ୍ଭ ହେଲା, କିନ୍ତୁ ଆଜି 2 ବର୍ଷ 8 ମାସ ବିତିଗଲାଣି, ଏପର୍ଯ୍ୟନ୍ତ କାମର କିଛି ନାହିଁ। ତାପରେ ସବୁଠୁ ବଡ଼ କଥା ହେଉଛି ଏ 3ଟା ରାସ୍ତା ଏଠି କନେକ୍ଟ କରୁଛି, ଦୁଇଟା ସଦର ମହକୁମାରୁ କଟକ ପାରାଦ୍ୱୀପ ରାସ୍ତାରୁ ଏପଟେ ଗୋଟେ ରାସ୍ତା, ଏ ରାସ୍ତାର ସମ୍ପ୍ରସାରଣ କାମ ହୋଇପାରି ନାହିଁ। ସବୁଠୁ ବଡ଼ କଥା ହେଉଛି ଜମି ଅଧିଗ୍ରହଣ କରିବା ପାଇଁ ପୂର୍ବ ଜିଲ୍ଲାପାଳମାନେ ଯେଉଁ ସବୁ ଜମି ସମ୍ପ୍ରସାରଣ ପାଇଁ ଲାଗିବା କଥା ତାକୁ ଡାକିକିରି କେତେ ପଇସା କ୍ଷେତ୍ର ଲାଗିବ ସେ ବିଷୟରେ ମଧ୍ୟ 3-4 ଥର ଆଲୋଚନା କରିଛନ୍ତି, କିନ୍ତୁ ଆଲୋଚନାରେ ରହିଯାଇଛି, ଯାହା ଆମେ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ସେ କଥା ଲେଖୁଛୁ। ତେଣୁ ସବୁଠୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଆଶ୍ୱିନ ମାସ ଶାସନ ଏଇ 2 ଦିନ ପରେ 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏଥିରେ ନୀତିକାନ୍ତି ଉପରେ ନିର୍ଭର କରୁଛି ଯେ ଶାରଳାଙ୍କର ମନ୍ଦିର ସୁନ୍ଦରତା ଆଗକୁ ଚାଲିଯାଇଥିବାରୁ ଦୋଳବେଦୀଟା ସ୍ଥାନାନ୍ତରଣ ହେବା କଥା। ଏପର୍ଯ୍ୟନ୍ତ ଦୋଳବେଦୀ ଭଙ୍ଗାଯାଇନି, ଯାହାଫଳରେ ବିମାନ ବୁଲିବା, କାଳିକା ନାଚ ହେବା, ପରମ୍ପରା ପାଳନ ହେବା ବହୁତ କଷ୍ଟକର ହୋଇପଡ଼ିବ। ଏବଂ ଆମେ ପୂର୍ବରୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆସିଲେ କନକବର୍ଦ୍ଧନ ସିଂହ ତାଙ୍କୁ ମଧ୍ୟ ସେ କଥା କହିଥିଲୁ। ଇଲେକ୍ଟ୍ରିକ୍ ଘଣ୍ଟାଗୁଡ଼ିକ ବସ୍ ଟୁରିଷ୍ଟ ବସ୍ଟା ପାସ୍ କରିବା ବେଳକୁ ସବୁ ହଲହଲ ହେଉଛି, ତେଣୁ ସେ ସାଙ୍ଗେ ସାଙ୍ଗେ ଅଲଗା ସଡ଼ନ୍ ଶକ୍ତିମନ୍ତ୍ରୀ ତାଙ୍କ ସେ ବିଦ୍ୟୁତ୍ ବିଭାଗକୁ ଆମରି ଆଗରେ ଫୋନ୍ କରିକି ଗେଷ୍ଟ ହାଉସ୍ରେ କହିଥିଲେ। ଆଉ ବର୍ତ୍ତମାନ ବିଶେଷ କଥା ହେଉଛି ଯେ ସେ ଦୋଳବେଦୀକି ସ୍ଥାନାନ୍ତରଣ କରିବା ପାଇଁ ଆମର ପ୍ରଥମ ଆବଶ୍ୟକତା ଜମି ଅଧିଗ୍ରହଣଟା ହେଉଛି ଦ୍ୱିତୀୟ ଆବଶ୍ୟକତା, ଏବଂ 3ଟା ଯାକ ରାସ୍ତାର ସମ୍ପ୍ରସାରଣ ପାଇଁ ବ୍ୟବସ୍ଥା ଆବଶ୍ୟକତା। ଏବଂ ଏଇ ଯେଉଁ ପରିବର୍ତ୍ତନ କରାଯାଇଛି ଅଛି ମ୍ୟାଡ଼ାମ୍ ଅଛି ଯାହାଟା ହେଇଛି ଆପଣଙ୍କର ଯୋଉ ଡିପିଆର୍ଟା ମ୍ୟାଡ଼ାମ୍
ଟିକେ ପାଖେଇ ଗଲେ ବର୍ତ୍ତମାନ ସେଇ ବିଭାଗୀୟ କର୍ତ୍ତୃପକ୍ଷ ମାନେ ଉପସ୍ଥିତ ଅଛନ୍ତି। ଆଜ୍ଞା ଆଜ୍ଞା ଚେୟାର ଦେଲେ ଚେୟାର ଦିଅନ୍ତୁ ଆଗଟା ଛାଡ଼ି ଦିଅ ଚେୟାରଟା ଦିଅ ଚାଲ ଭାଇ ପଛକୁ ଚାଲ ପ୍ଲେଟ୍ ଗୁଡ଼ା କୁସ ଗ୍ଲାସ୍ ପ୍ଲେଟ୍ ଗୁଡ଼ା ଦୂରେ କୁସ ନଉନୁ ଏଠୁ ପ୍ଲେଟ୍ ଗ୍ଲାସ୍ ନଉନୁ ଫାଙ୍କା କମ ଫାଙ୍କା ଦେଇ ଆସିବୁ ଗ୍ଲାସ୍ ଗୁଡ଼ା ଦିଅ जो मानकर एठी पार्टी तुंड करबार अछि तळकु पळ जहार काम नाही एठी काई नाही जहार काम नाही सब तळकु पळे जहार तळकु बोलले देखाओ एडाटा परिवर्तन मोबाइल का बचपन ଏବେ ଦୋଳ ବି ଏଇଠି ଅଛି ଏଇଟା ନନା ମାନେ କୋଉଠି ଶିଫ୍ଟ କରିବା ପାଇଁ सीधा